ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲ ତ, ଖୁସି ତ, ବିନ୍ଦାସ ତ? ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ଗାଧପାଧ କାମ କରି ମୋ ସବୁ କାମ ସରିଲାଣି। ଏବେ ମୁଁ ଲଞ୍ଚ ବନେଇବାକୁ ଯିବି। ଗେଷ୍ଟ ମେନୁ ହେଲା ଦାବତ ବାଲା ଲଞ୍ଚ। ଆଜି ମୋର ଗୋଟେ ବଙ୍ଗାଳୀ ସାଙ୍ଗ ଆସୁଛନ୍ତି ତାଙ୍କେ। ମୁଁ ଏବେ କ'ଣ କ'ଣ ସବୁ ବନେଇବି ବୋଲି ବଙ୍ଗାଳୀ ଷ୍ଟାଇଲର ଫାଷ୍ଟ ଭାବୁଥିଲି କି ଯେ ଫ୍ରାଇଡ୍ ରାଇସ୍ ବନେଇବି ବଙ୍ଗାଳୀ ଷ୍ଟାଇଲର ନା ବାସନ୍ତୀ ପଲାଉ ବନେଇବି ବୋଲି, ଯେ ମିଠା ପଲାଉଟା। ତ ସିଏ ନା ମୁଁ ତା ଘରକୁ ଯାଇଥିଲି ଲାଷ୍ଟ ଇୟର, କୋଉ ଟାଇମରେ ଯେ କ୍ରିସମସ୍ ଟାଇମରେ। ତ ସିଏ ବନେଇଥିଲା ବଙ୍ଗାଳୀ ଫ୍ରାଇଡ୍ ରାଇସ୍। ମୁଁ କହିଲି ଆଜି ମୁଁ ଦେଖିବା ବାସନ୍ତୀ ପଲାଉଟା ବନେଇକିରି ଖୁଆଇବି, ତାକୁ ପସନ୍ଦ ଆସୁଛି ନା ନାହିଁ। ଯାହାହେଲେ ଯାହାର ତାର ନା ଅଥେଣ୍ଟିକ ରେସିପି ଯାକ ଯାହାର ତାର, ମାନେ ସେମାନେ ବନେଇଲେ ଆହୁରି ଅଧିକ ଭଲ ଲାଗେ। ଯେମିତି ଆମର ଘାଣ୍ଟ ତରକାରୀ, ଡାଲମା, ଏପଟେ ସାଉଥ ପଟେ ସାମ୍ବାର, ତାଙ୍କର ଯାହା ଯାହା ସବୁ ଥାଏ, ଆମେ କେତେ ବନେଇଲେ ମଧ୍ୟ ତାଙ୍କର ଗୋଟେ ଅଲଗା ହାତ ରନ୍ଧାର ଯାଦୁ ଥାଏ। ତ ମୁଁ ବନେଇବି ମୋର ବାସନ୍ତୀ ପଲଉଟା, ତାକୁ ଦେବି, ଦେଖିବା ସେ କେତେ କ'ଣ କେମିତି କହୁଛି। ଆଉ ମୁଁ ମଟନ ବନେଇଥାନ୍ତି, ସିଏ କ'ଣ କହିଲା ନା, ଆସିଥିଲା ସିଏ, ଦେଖିଥିବେ, ବ୍ଲଗରେ ଦେଖିଥିବେ। ତ ସିଏ କହିଲା ଯେ ମୁଁ ମଟନ ରେସିପି, ତା ହବି, ବହୁତ ବଢ଼ିଆ ମଟନ ବନାନ୍ତି ଆଉ ରୋଷେଇ ମଧ୍ୟ ଭଲ କରନ୍ତି। ମଟନଟା ଖାସ କରି ତାଙ୍କେ ପୁରା ମସ୍ତ ବନାନ୍ତି ହେଲା। ମଟନର ବହୁତ ସାରା ରେସିପି ବି ଜାଣିଛନ୍ତି। ତ ସେ କହିଲା ଯେ ତାଙ୍କେ ଭାଇଆ ଆଉ ମୋ ସାଙ୍ଗ କହିଲେ ଯେ ଆଉ ତମେ ମଟନ ବନେଇବନି, ଆମେ ମଟନ ବନେଇକିରି ନେଇକିରି ଆସିବୁ ହେଲା, ଆଉ ମୁଁ ଟେଷ୍ଟ କରିବି ବୋଲି, କାରଣ ମୁଁ ତ ନନଭେଜ ଲଭର। ତ ତାଙ୍କେ ସେଥିପାଇଁ ମଟନ ତାଙ୍କେ ବନେଇକିରି ଆସ। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ବଙ୍ଗାଳୀ ସାଙ୍ଗ ପାଇଁ ସବୁ ରୋଷେଇବାସ କରିବା। ଆଉ ତ ମୁଁ ଡିମାର୍ଟରୁ ମଝିରେ ଯାଇଥିଲି, ସବୁ ଡିମାର୍ଟରୁ ସବୁ ରାସନ ବି ନେଇକି ପଳେଇ ଆସିଥିଲି। ତ ବାସୁମତୀ ରାଇସଟା ଏଥର ଡିମାର୍ଟରୁ ନେଇକି ଆସିଛି। ତ ହାଲକା ମିଠା ହିଁ ବାସନ୍ତୀ ପଲଉଟା ରଖିବି। ମିଠା ପଲଉଟାକୁ ବେଶୀ ମିଠା ବି କରନ୍ତି, ମୁଁ ଟିକେ ହାଲକା ମିଠା। ବଙ୍ଗାଳୀ ମାନେ ତ ଦେଖିକି ତାଙ୍କର ସବୁ ଆଇଟମରେ ଟିକେ ଟିକେ ହାଲକା ହାଲକା ମିଠା ବି ପକାନ୍ତି। ତ ସେଥିପାଇଁ ବେଶୀ ଅକର ଚକର ମିଠା କରିନି, କାରଣ ରାଇସ୍ ଆଇଟମଟା ବେଶୀ ମିଠା କଲେ ନା ମୁହଁ ବାନ୍ଧିଦେବ ପୁରା। ତ ମୁଁ ଯେମିତି କରେ, ହାଲକା ମିଠା ଦେଇକି ବାସନ୍ତୀ ପଲଉଟା ବନେଇବି। ରାଇସଟା ଲାଗେ ଭଲ ଅଛି, ଡିମାର୍ଟ ରାଇସଟା ଲମ୍ବା ତ ଅଛି। ତ ଦେଖିବା ବନେଇଲା ପରେ କେମିତି ଲାଗୁଛି। ପୁରୁଣା ରାଇସଟା ମଧ୍ୟ, ବାସୁମତୀ ରାଇସଟା। ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେଉଛି, ଆଉ କଥା ନାହିଁ, ସିଧା ରୋଷେଇ କରି ପୁଣି ରୋଷେଇବାସ ସବୁ ସରିଲେ ଆପଣମାନଙ୍କ ସହିତ ମିଶୁଛି। ତ ବାସୁମତୀ ରାଇସଟାକୁ ଧୋଇଦେବି 2-3 ଥର କରି, ତାପରେ ଟିକେ ସମୟ 5-7 ମିନିଟ୍ ଖଣ୍ଡେ ବତୁରେଇ ଦେବି। ଆଉ ହେଲା ଅଧିକ ଟାଇମ୍ ଥିଲା, ଆହୁରି ଗୋଟେ ଅଧଘଣ୍ଟା ଆଗରୁ ମଧ୍ୟ ବତୁରେଇଲେ ମଧ୍ୟ ହେବ, 20-25 ମିନିଟ୍ ଆଗରୁ। ତାପରେ ସବୁ ପରିବା ପତ୍ର କାଟିବି। ପରିବା ପତ୍ର ତ ବେଶୀ କିଛି ଆଇଟମ୍ ବନେଇବାର ନାହିଁ, ବାସନ୍ତୀ ପଲାଉ ବନେଇ ସେଥିପାଇଁ ନା ଟମାଟୋ ଖଟାଟା ବାସନ୍ତୀ ପଲାଉ ସହିତ ପୁରା ମସ୍ତ ଲାଗେ ତାର କମ୍ବିନେସନଟା। ବାସନ୍ତୀ ପଲାଉ ହେଲା ମାନେ ଟମାଟୋ ଖଟାଟା ସିଓର ହବ। ଆଉ ବାକି କଷା କଷି ଆଇଟମ୍, ମାନେ ଭେଜରେ ଯେଉଁମାନେ ଖାଉଛନ୍ତି, ପୋଟଳ କଷା ହଉ, କୋବି ଆଳୁ କଷା ହଉ, ନହେଲେ ପନିର ତରକାରୀ, ଏମିତି କ'ଣ ଭଲ ଲାଗେ। ତ ମୁଁ ପନିର କରିବି, ପନିର ଖୁର୍ମା ହିଁ ବନେଇବି, ଆମର ଓଡ଼ିଆ ଷ୍ଟାଇଲର ପନିର ଖୁର୍ମା। ମୋତେ ଯେତେ ବି ପନିର ଆଇଟମ୍ ନା ସବୁଠୁ ଭଲ ଲାଗେ ପନିର ଖୁର୍ମାଟା ହିଁ ହେଲା, ତାପରେ ବଟର ପନିର ଭଲ ଲାଗେ। ତ ପନିର ଖୁର୍ମାଟା ଆଉ ପିଲାମାନେ ମଧ୍ୟ ଭାବି, ପିଲାମାନେ ଯେଉଁଟା ବି ମୋତେ ପନିରର ଯେଉଁ ବି ଆଇଟମ୍ ପସନ୍ଦ କରନ୍ତି ହେଲା। ତ ଏବେ କାଜୁ ଆଉ ପୋସ୍ତ ମିଶେଇକିରି ଟିକେ ଗରମ ପାଣି ପକେଇକିରି ବତୁରେଇ ଦେଲି କିଛି ସମୟ, ତାପରେ ବାଟିବି। ସେ ଭିତରେ ହବି ଆଉ ସବୁ ପ୍ରକାର ପରିବା ପତ୍ର ଧରିକି ପଳେଇ ଆସିଲି। ପରିବା ପତ୍ର ମାନେ ପିଆଜ ସରିଯାଇଥିଲା, ପିଆଜ ନେଇକି ଆସିଲେ। ଟମାଟୋ, ଦେଶୀ ଟମାଟୋ, ଟିକେ ଭଲ ଭଲ ଟମାଟୋ ନେଇକି ଆସ ଟମାଟୋ ଖଟା ପାଇଁ। ଟିକେ ଜୁସ୍ ନେଇକି ଆସିଥିଲା। ଆଉ ଦହି ବାଇଗଣ ବନେଇବି ମଧ୍ୟ, ତ ଦହି ବାଇଗଣ ନେଇକି ଆସିଥିଲା। ଆଉ ମିଠା ଦୋକାନର ପନିର। ଯେତେ ପନିର ମଧ୍ୟ ଖାଅ ନା, ମିଠା ଦୋକାନର ପନିର ନା ଏକଦମ ପୁରା ତାର ପନିରର ରିଅଲ୍ ଫ୍ଲେଭର ଆସେ। ଆଉ ଗୋଟେ ମୁଁ ଯେଉଁ ଲାଷ୍ଟ ଟାଇମ୍ କରିଥିଲି ନା ଫ୍ରେଶ୍ ଟୁ ହୋମ୍ର ପନିରଟା ମଧ୍ୟ, ସେଇଟା ମଧ୍ୟ ସତରେ ଲାଜବାବ ଥିଲା, ବଢ଼ିଆ ଲାଗୁଥିଲା ପନିରଟା। ମିଠା ଦୋକାନ ପରେ ପନିର କିଛି ଭଲ ଲାଗିଲା ମାନେ ସେଇଟା, ନହେଲେ ପଞ୍ଜାବ ମଲାଇ ପନିର, ସେଇଟା ତ ଥାର୍ଡ଼ ନମ୍ବରରେ। ଫାଷ୍ଟ କିନ୍ତୁ ମିଠା ଦୋକାନ ପନିର ଏକା, ଆଉ ନ ମିଳିଲେ ଅନ୍ୟ ପନିର। ଆଉ ତ ବାଇଗଣ ଯାକୁ ଏମିତି ସବୁ ମୁଁ ହାଫ୍ ମୁନ୍ ସାଇଜ୍ର କାଟି ଦେଉଛି। ବେଶୀ ବଡ଼ ଥିଲା ତ, ଆଉ ଟିକେ ବେଶୀ ବଡ଼ ବଡ଼ ମାନେ ଗୋଲ ଗୋଲ କାଟିଲେ, ବେଶୀ ବଡ଼ ବଡ଼ ହେଇଗଲେ ଭଲ ଲାଗିବନି। ଏମିତି ହାଫ୍ ମୁନ୍ ସାଇଜ୍ରେ କାଟନ୍ତୁ, ନହେଲେ ଲମ୍ବା ଲମ୍ବା, ଯେମିତି ଯାହାକୁ ସାଇଜ୍ଟା ପସନ୍ଦ ଆଉ କାଟିବେ ସେଇ ଟାଇପ୍ର। ଆଉ ତାପରେ ଆଗ ତ ବାଇଗଣକୁ ଧୋଇ ଦେଇଥିଲି, ଏବେ ବାଇଗଣକୁ କ'ଣ କରି ଛାଣିବି ଟିକେ। ବାସ୍ ମୁଁ ବାଇଗଣ ଲୁଣ ପକାଇଦେବି ଆଉ ଛାଣିକି ତାପରେ ବନେଇବା ଆମର ଦହି ବାଇଗଣ। ସବୁ କାଟିକିରି ଆଗ ରଖିଦେଉଛି। ଟମାଟୋ ମଧ୍ୟ ସାଙ୍ଗେ ସାଙ୍ଗରେ ଟମାଟୋ ଧୋଇକି ନେଇକି ପଳେଇ ଆସିଥିଲି। ଟମାଟୋ ଖଟା ଟିକେ ବେଶୀକିରି ବନେଇବି। ଆଉ ଟମାଟୋ ଖଟା ନା ପାଣିଆ ପାଣିଆ ଟମାଟୋ ଖଟା ନାହିଁ। ମୁଁ ତ ପ୍ରାୟ ଆମର ବାସନ୍ତୀ ପଲଉଟା ମୁଁ ଗଣେଶ ପୂଜାରେ ବନାଏ, ଗଣେଶ ପୂଜା ଆଉ ନହେଲେ କେବେ କେମିତି ମୁଁ ଲକ୍ଷ୍ମୀ ପୂଜା, ଯେଉଁ ଲକ୍ଷ୍ମୀ ପୂଜା କହୁଛି ସେଇଟା କ'ଣ, ସରସ୍ୱତୀ ପୂଜା। ଲକ୍ଷ୍ମୀ ପୂଜାରେ ତ ଆମର ତ ସେମିତି ଓଡ଼ିଆ ଯେଉଁ ଯାହା ବି ଥାଏ, ଭାତ ଡାଲି ଘାଣ୍ଟ ସବୁ ବନାଏ। ମିଠା ପଲଉ ବନାଏନି, କିନ୍ତୁ ବନାନ୍ତି ମଧ୍ୟ ବହୁତ ଜଣ। ଆମ ଆଡ଼େ ତ, ଆମର ଗଞ୍ଜାମ ଜିଲ୍ଲାରେ ତ ସେଇ ଧଳା ଭାତ ଡାଲି ଖଟା ଯେମିତି ହୁଏ ସେମିତି ଏକା ବନାନ୍ତି, ତ ମୁଁ ବି ସେମିତି ଏକା ବନାଏ। କିନ୍ତୁ ବେଳେବେଳେ ସରସ୍ୱତୀ ପୂଜା ଆଉ ଗଣେଶ ପୂଜାରେ ସିଓର ବନେ ଆମର ଘରେ ବାସନ୍ତୀ ପଲାଉକୁ ଟମାଟୋ ଖଟାଟା ହେଲା। ଆଉ ଆର ଯେଉଁ କମ୍ବିନେସନ୍ ଯେମିତି କହିଲେ ମସ୍ତ ଲାଗେ। ଆଉ ବାସନ୍ତୀ ପଲାଉ ଯେଉଁ ମିଠା ପଲାଉଟାକୁ ବାସନ୍ତୀ ପଲାଉ କୁହନ୍ତି। ବାସନ୍ତୀ ପଲାଉକୁ ମିଠା ବେଶୀ ବି କରିପାରିବେ। ମୁଁ ଯେମିତି କହିଲି, ମୁଁ ତ ହାଲକା ମିଠା ହିଁ ରଖେ, କାହିଁକି ନା ନହେଲେ ନା ପାଟି ପୁରା ବାନ୍ଧିଯିବ ଯଦି ବେଶୀ ମିଠା ରାଇସ୍ ଆଇଟମ୍ରେ ନା ଖାଇପାରିବାକୁ ଭଲ ଲାଗେନି। ଆଉ ତା ସହିତ ରାଗ ଲୁଣି ତରକାରୀ ଯାକ ସାଇଡ଼୍ରେ ଥିବ ନା, ଆଉ ଟମାଟୋ ଖଟାଟା ମସ୍ତ ଲାଗେ। ଯଦି ଆଜିର ସବୁ ଗେଷ୍ଟ ମେନୁ ନା ଆପଣମାନଙ୍କୁ ମନ ପାଉଛି, ପସନ୍ଦ ହେଉଛି, ତାହେଲେ ନିଶ୍ଚୟ କମ୍ବିନେସନ୍ଟା ବନେଇକି ଟ୍ରାଏ ବି କରିବେ। ତ ପନିର ଯାକୁ ସବୁ କାଟିକି ରଖିଦେବି, ସବୁ ଚପିଂ କାମ ନା ଆଗ କରିଦେବି, ତାପରେ ସବୁ ଗୋଟେ ଗୋଟେ ଥର କୁକିଂ ହବ। କିଛି ତ ବେଶୀ କିଛି କୁକିଂ କରିବାର ନାହିଁ। ମଟନ୍ ନାହିଁ ତ ସାଙ୍ଗ ନେଇକିରି କରିକି ପଳେଇ ଆସିବ ହେଲା। ସେ ମଟନ୍ ପାଇଁ ନହେଲେ ଟିକେ ଟାଇମ୍ ଲାଗିଥାନ୍ତା କଷାକଷି କରିବା ପାଇଁ। ଆକ୍ଚୁଆଲି ମଟନ୍ରେ ନା କିଛି ମାନେ ବେଶୀ ଝଞ୍ଝଟ ନାହିଁ, ମଟନ୍ କରି କରନ୍ତୁ କିମ୍ବା କଷା କରନ୍ତୁ, କାହିଁକିନା ମଟନ୍ଟା ଖାଲି କ୍ଲିନ୍ କରିଦିଅ, ଆଉ ବାକି ପିଆଜ ମେଞ୍ଚେକିରି ପିଆଜ ଦରକାର, ପିଆଜ କରିକିରି ତାକୁ ପୁରା କଷିବାକୁ ଏକା ଟାଇମ୍ ଲାଗେ। କିନ୍ତୁ ଆଉ ମାଛରେ ଏକା ବେଶୀ ସମୟ ଯାଏ। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ କଲେ ବୋଇଲେ ଏକା ବହୁତ ଟାଇମ୍ ପଳାଏ ପୁରା। ନହେଲେ ଚିକେନ୍ ମଟନ୍ରେ ଏତେ ଟାଇମ୍ ଯାଏନି। ଆଉ ଚିକେନ୍ର ମଧ୍ୟ କିଛି ଫ୍ୟାନ୍ସି ଆଇଟମ୍ ଚିକେନ୍ର ବନେଇବ, ଦେନ୍ ଟିକେ ଟାଇମ୍ ଟେକିଂ। ଆଉ ନହେଲେ ମୋତେ ସବୁଠୁ ଇଜି ଲାଗେ ମଟନ୍ ତରକାରୀ। ଖାଲି କଷିବାକୁ ସିନା ଟାଇମ୍ ଟେକିଂ, କିନ୍ତୁ ଇଜି ମଟନ୍ ଏକା ଲାଗେ। ମଟନ୍ରେ ରାନ୍ଧୁନି, କିନ୍ତୁ ମଟନ୍ ବିଷୟରେ ବେଶୀ କିଛି କହିସାରିଲିଣି। ତ ଏଇଠି ମୋର ବାଇଗଣ କଟା, ପନିର କଟା, ଟମାଟୋ କଟା ସବୁ ସରିଥିଲା। ଏବେ ମୁଁ ପଳେଇ ଆସିଲି ବାସନ୍ତୀ ପଲାଉ ବନେଇବା ପାଇଁ। ତ ପ୍ରଥମେ ମ୍ୟାରିନେସନ୍ଟା କରିବା। ବାସମତୀ ରାଇସ୍ଟାକୁ ବତୁରେଇ ଦେଇଥିଲି ନା, ତାକୁ ଟିକେ ଛାଣିଦେଲି। ଛାଣିକିରି ଗୋଟେ ଖୋଲା ପ୍ଲେଟ୍ରେ ନେଇଯିବେ। ତାପରେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ଲୁଣଟା ଯେତିକି ପଡ଼ିବା କଥା ପୁରା ସ୍ୱାଦ ଅନୁସାରେ ପକାଇଦେବେ ଏକାଥରକରେ। ଆଉ ଯଦି ନୂଆ ନୂଆ କୁକିଂ କରୁଛନ୍ତି, ଲୁଣଟା ଜାଣିପାରୁନାହାନ୍ତି, ତାହେଲେ ଆଉ ତ ଟିକେ ଭାତ ହେଲା ପରେ ଟିକେ ପକେଇବେ ନହେଲେ। ଆଉ ହେଲା, ଆଉ ଆମେ ତ ଗଲା ରାନ୍ଧି ରାନ୍ଧି ବୁଢ଼ୀ ହେଲୁଣୁ, ତ ଜଣା ପଡ଼ିଯାଉଛି। ତ ମୁଁ ଲୁଣ ଏକା ସହିତ ପକେଇଦେଲି, ତାପରେ ହଳଦୀ ଗୁଣ୍ଡ ମଧ୍ୟ ପକେଇଦେଲି, ଆଉ ଅଦା ଗ୍ରେଟ୍ କରି ପକେଇଦେଲି। ଟିକେ ବେଶୀକିରି ଅଦା ଟିକେ ଗ୍ରେଟ୍ କରିଦେବା, କଞ୍ଚା ଲଙ୍କା। ଏଥିରେ ଆଉ କୌଣସି ପ୍ରକାର କ'ଣ ଯେ ଯେଉଁ ଚିଲି ପାଉଡ଼ର ହଉ ଆଉ କିଛି ପଡ଼ିବନି। ଏଇଟା ତ ବାସନ୍ତୀ ପଲଉ ତ ବହୁତ ଲୋକ ଜାଣି ବି ଥିବେ ମିଠା ପଲଉଟା ଆମର। ଯେଉଁ ଯେଉଁ ସାଙ୍ଗମାନେ ଜାଣିନଥିବେ, ଆଜି ମୋ ଭିଡ଼ିଓ ଦେଖିକି ଯଦି ମନ ପାଇଲା ହେଲେ ବନେଇବେ। ଆଉ ହଁ, ଘିଅ ଗୋଟେ ସ୍ପୁନ୍ ଦେଇଦେବେ, ଗୁଆ ଘିଅ ଗୋଟେ ବଡ଼ ସ୍ପୁନ୍ରେ ପକାଇଦେବେ। ତାକୁ ସବୁଯାକ ଭଲ ଭାବରେ କ'ଣ ଯେ ମ୍ୟାରିନେସନ୍ କରିଦେବେ, ଗୋଳା ଗୋଳି କରିକିରି ଟିକେ ସମୟ ରଖିଦେବା। ତାପରେ ଆମେ ବନେଇବା ବାସନ୍ତୀ ପଲଉ। ତ ବାସନ୍ତୀ ପଲଉ ଡ୍ରାଇ ଫ୍ରୁଟ୍ସରେ କାଜୁ, କିସମିସ୍ ଏ ଦୁଇଟା ନେବେ। କିସମିସ୍ଟା ବହୁତ ଜରୁରୀ ବାସନ୍ତୀ ପଲଉ ପାଇଁ, ଭଲ ଲାଗେ ବାସନ୍ତୀ ପଲଉରେ କିସମିସ୍ଟା। ଆଉ ଘିଅରେ ହିଁ ବନେଇବେ ବାସନ୍ତୀ ପଲଉ, ତେଲ କିଛି ବି ଦେବେନି, ଘିଅ ପକାଇଦେବେ। ତ ମୁଁ ଆଗରୁ ଗୋଟେ ସ୍ପୁନ୍ ଘିଅ ପକେଇକିରି ଆଗ ଡ୍ରାଇ ଫ୍ରୁଟ୍ସଟାକୁ ଭାଜିକିରି କାଟିଦେବି, କାଜୁ ଆଉ କିସମିସ୍କୁ, ଅଧା କାଜୁ ଅଧା କିସମିସ୍, ଆଉ ମୁଠେଇ ମୁଠେଇ ନେଇଯିବେ ଆଉ ହେଲା। ଆଉ ବାଦାମ ଯେଉଁ ପକେଇଲେ ହବ, ନ ପକେଇଲେ ହବ, ମୁଁ ପକାଏନି ବାଦାମ ବାସନ୍ତୀ ପଲାଉରେ, ମୁଁ କେବଳ କାଜୁ ଆଉ କିସମିସ୍ରେ ହିଁ ବନାଏ। ଆଉ କିସମିସ୍ଟା ଯେମିତି କହିଲି କି ନେସେସରି, ନିଶ୍ଚୟ ପକେଇବେ। କିସମିସ୍ ଯଦି ସ୍କିପ୍ କରିଦେବେ ନା, ତାହେଲେ ବାସନ୍ତୀ ପଲଉ ଖାଇବାର ମଜା ଆସିବନି। ଖାଇଲା ସିନା ଗୋଟେ ଗୋଟେ ବାଇଟ୍ରେ ନା କିସମିସ୍ ଯେତେବେଳେ ଆସେ ନା, ଭଲ ଲାଗେ ଖାଇବା ପାଇଁ। ତ ଡ୍ରାଇ ଫ୍ରୁଟ୍ସଟା ଭଜା ହେଇଗଲା, କାଢ଼ିଦେଲି। ଏକା ସହିତ ମଧ୍ୟ ଆପଣମାନେ ଏଥିରେ ଫୁଟେଇକିରି ଡ୍ରାଇ ଫ୍ରୁଟ୍ସ ସହିତ ମଧ୍ୟ କରିପାରିବେ। ମୁଁ ପଛରେ ହିଁ ଦିଏ ଡ୍ରାଇ ଫ୍ରୁଟ୍ସଟା, ତ ଟିକେ କ୍ରଞ୍ଚି କ୍ରଞ୍ଚି ରହେ ବୋଲି ସେଥିପାଇଁ ଆଗ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ରଖିଦେଲି। ତାପରେ ଆଉ ଟିକେ ଘିଅ ନେଇଯିବେ, 2-3 ସ୍ପୁନ୍ ଘିଅ, ଅଳେଇଚ 2-3ଟା କୁଟି ଦେବେ, ଆଉ ଲବଙ୍ଗ ହେଲା, ଗୋଟେ ଲବଙ୍ଗ କିନି ଫୁଟିଲା ଦେଖିଲେ ନା କାନେ। ତାପରେ ତେଜପତ୍ର, ଏ ତିନିଟା ହିଁ ଦରକାର। ଗୋଲମରିଚ ପକେଇବେ, ମୁଁ ଆଉ ଗୋଲମରିଚ ପକଉନି, କାରଣ ପିଲା ଯାକର ଖାସ କରି ବାବୁର ଗୋଲମରିଚ ନା ପସନ୍ଦ କରେନି। ତ ଗୋଲମରିଚ ମଧ୍ୟ ପକେଇଲେ ହବ, କିନ୍ତୁ ମୁଁ ପକାଏନି। ଲବଙ୍ଗଟା ବାସ୍ନା ବଢ଼ିଆ ଆସେ, ଲବଙ୍ଗଟା ଆଉ 2-4ଟା ଅଳେଇଚ କୁଟି ଦେବେ ଆଉ ତେଜପତ୍ର, ବାସ୍ ଏତିକି ଏକା ମୁଁ ଦିଏ ହେଲା। ତାପରେ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ରାଇସ୍ଟାକୁ, ବାସୁମତୀ ରାଇସ୍ଟାକୁ ପକେଇଦେଲି। ଆଉ ତାପରେ ବି ତ କଞ୍ଚାମରିଚ ସବୁ ପଡ଼ିଯାଇଛି, ଆଉ ଏବେ କିଛି ପକେଇବାର ନାହିଁ। କେବଳ ଏ ରାଇସ୍ଟାକୁ ଗୋଟେ 4 ରୁ 5 ମିନିଟ୍ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଏଥିରେ ପାଣି ଦେବା। ଫ୍ରାଏ କରିଦେଲେ ହାଲକା ହାଲକା ବଢ଼ିଆ ବାସ୍ନା ଗୋଟେ ଆସିବ। ତାପରେ କ'ଣ ନା ଆମେ ପାଣି ଦେଲା ପରେ ରାଇସ୍ଟା ପୁରା ଖିଲା ଖିଲା ବନିବ, ବାସୁମତୀ ସାଇ ମାନେ ଚିପକି ଚିପକି ହବନି। ଆଉ ପାଣିଟାକୁ ପୁରା ମେଜରମେଣ୍ଟ କରିକି ଭଲ ଭାବରେ ଦେବେ। ଅଧିକ ପାଣି ଦେଇଦେଲେ ମାନେ ରାଇସ୍ଟା ଯଦି ଗୋଳିଗଲା ନା, ତାହେଲେ ଖାଇବାର ମଜା ଆସିବନି। ବାସୁମତୀ ରାଇସ୍ଟା ଟିକେ ତ ରହିବ ଜୁକଜୁକିଆ, ମାନେ ଜୁକୁଜୁକିଆ ନାହିଁ, ସରି, ମାନେ ଟିକେ ବେଶୀ ଏମିତି ଯେମିତି ବିରିୟାନୀ ରାଇସ୍ ଆସେ ନା, ସେମିତି ନ ଆସିଲେ ମଧ୍ୟ ଅଳ୍ପ ଟିକେ ସଫ୍ଟ ରହିଲେ ବି ଚଳିବ ଏ ଯୋଉ ବାସନ୍ତୀ ପଲଉଟା। କିନ୍ତୁ ଏକଦମ ଯୋଉ ପାଣି ବେଶୀ ହେଲେ, କିନ୍ତୁ ମାନେ ଖିଚଡ଼ି ଟାଇପ୍ ରହିଗଲେ ଭଲ ଲାଗେନି। ତ ଦେଖନ୍ତୁ, ଭଲ ଭାବରେ ମୁଁ ଭାଜି ଦେଉଛି ହାଲକା ହାଲକା, ମାନେ ଘିଅର, ଡ୍ରାଇ ଫ୍ରୁଟ୍ସର, ତାପରେ ଗରମ ମସଲାର, ଯୋଉ ଅଳେଇଚ ଲବଙ୍ଗର ବଢ଼ିଆ ବାସ୍ନାଟା ବଢ଼ିଆ ହେଉଛି। ମାନେ ଏସବୁ ରୋଷେଇ କଲେ ନା ଏ ପଲଉ ହେରିକା ମୋତେ ପୁରା ପୂଜା ଦିନ କଥା ମନେ ପଡ଼ିଯାଉଛି। ପୁରା ସେ ଘରଟା ନା ପୁରା ପୂଜା ପୂଜା ମାନେ ବାସ୍ନା ହବ। ଯେମିତି ପୂଜା ଟାଇମ୍ରେ କେମିତି ଘିଅରେ ରୋଷେଇ ହେଲେ କେମିତି ଅଲଗା ପ୍ରକାର ବାସ୍ନା ନା, ସେଇ ଟାଇପ୍ର ବାସ୍ନା ହୁଏ। ତାପରେ ପାଣି ଦେଇଦେଲି। ମୁଁ 2 ଗ୍ଲାସ୍ ରାଇସ୍ ନେଇଥିଲି, ମୁଁ 4 ଗ୍ଲାସ୍ ଟୁ ଟିକେ କମ୍ ପାଣି ଦେଇଛି, କାରଣ ବାସୁମତୀ ରାଇସ୍ରେ ଟିକେ କମ୍ ପାଣି ଦରକାର ହୁଏ। ଅଳ୍ପ କମ୍, ବହୁତ ଅଳ୍ପ କମ୍ ଦେଇଛି ପାଣିଟା, ଆଉ 4 ଗ୍ଲାସ୍ ପାଖାପାଖି ଏକା ପାଣି। ଆଉ ତାପରେ ଚିନି ପକେଇଦେଲି, ଅଳ୍ପ ଏକା ଚିନି ପକେଇଛି, ଗୋଟେ ସ୍ପୁନ୍ ଚିନି। ତାପରେ ଘୋଡ଼େଇ ଦେବି ଆଉ ହେଲା। ଆଞ୍ଚଟାକୁ ମୁଁ ଏବେ ମିଡ଼ିୟମ୍ ରଖିଛି, ମିଡ଼ିୟମ୍ ଟୁ ଟିକେ ହାଇରେ ରଖିଛି। ଫୁଟିଲା ପରେ ଆଉ ଥରେ ସିମ୍ କରିଦେବି ମୁଁ ଗ୍ୟାସ୍କୁ। ତାପରେ ଏପଟେ ମୁଁ ବସେଇ ସାରିଲିଣି ଟମାଟୋ ଖଟା ପାଇଁ। ଫୁଟଣ କରି ହିଁ ବନେଇ ଦେଉଛି ଟମାଟୋ ଖଟାଟା। ତ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କରି ପତ୍ତା, ଏ ତିନିଟା ଫୁଟଣ ଆର କ'ଣ ଯେ ଆଉ ଟିକେ ହେଙ୍ଗୁ ହେଲା ପଛେ ପକେଇବି। ଏବେ ଟମାଟୋଟା ପକେଇଦେଲି। ବିଲକୁଲ ବି ପାଣି ମୁଁ ଦେବିନି ଏଥିରେ। ଆଉ ଟମାଟୋ ଖଟାଟା ଗୁଡ଼ରେ, ଚିନିରେ ଯେଉଁଟା ବି ତ କରିହେବ। ଆମର ତ ଓଡ଼ିଆ ଘର ଟମାଟୋ ଖଟା ଘରେ ଘରେ ପୂଜା ପର୍ବ କୁଣିଆ ମୈତ୍ର ଆସିଲା ଆଉ ଏମିତି ମଧ୍ୟ ଖାଇବାକୁ ଇଚ୍ଛା ହେଲା ମାନେ ଟମାଟୋ ଖଟାଟା ନିଶ୍ଚୟ ବନେ। ଖାସ କରିକି ମନ୍ଦିର ଜାଗାରେ ଦେଖିବେ, ପ୍ରସାଦରେ ଭାତ ଡାଲମା ହଉ, ନହେଲେ ଭାତ ଡାଲି ଘାଣ୍ଟ ତରକାରୀ ଟମାଟୋ ଖଟା ହଉ, ଏଇଟା ସିଓର ବନେ, ଏଇଟା ବନିବ। ଆଉ ମୋତେ ନା ମନ୍ଦିର ମାନଙ୍କର ଯୋଉ ଟମାଟୋ ଖଟା ନା ସେମିତି ହିଁ ଭଲ ଲାଗେ। ମୁଁ ଟମାଟୋ ଖଟାରେ ବହୁତ କମ୍ ଟାଇମ୍ ପିଆଜ ଫୁଟାଏ, ନହେଲେ ମୋତେ ଏମିତି ହିଁ ହେଙ୍ଗୁ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, କରି ପତ୍ତାର ହିଁ ଫୁଟଣରେ ନା ଟମାଟୋ ଖଟାଟା କଲେ ମୋତେ ଆକ୍ଚୁଆଲି ମୋତେ ଟେଷ୍ଟ ଲାଗେ। ତ ସେଥିପାଇଁ ଆମ ଘରେ ଏମିତି ହିଁ ଟମାଟୋ ଖଟା ହୁଏ। ଆଉ ପିଆଜ ମଧ୍ୟ ଚାହିଁଲେ ଆପଣମାନେ ଫୁଟେଇ ପାରିବେ। ଆଉ ଗୁଡ଼ ଚିନି ଯେଉଁଗୁଡ଼ା ବି ନେଇପାରିବେ। ତ ଚିନି ମୁଁ ନେଇଗଲି। ଆଉ ହେଲା ଗୁଡ଼ଟା ଯେତିକି ଗୁଡ଼ ଥିଲା ସଫିସିଏଣ୍ଟ ହେଇନଥିଲା। ସେ ଗୁଡ଼ଟା ଏତିକି ଗୁଡ଼ କୋଉଠି ଥିଲା ହେଲେ ମଧ୍ୟ ମେନ୍ ଟାଇମ୍ରେ ଖୋଜିଲା ସେ ମିଳିଲାନି ମଧ୍ୟ। ଚିନି ପକେଇଦେଲି। ତାପରେ ଏଇଠି ବାଇଗଣକୁ ଟିକେ ଅଳ୍ପ ଲୁଣ ପକେଇକିରି ଆଗ ଟିକେ ଗୋଳେଇ ଦେଉଛି। ବାଇଗଣଟାକୁ ଛାଣିଦେବି। ଟିକେ ଲୁଣ ପକେଇ ଛାଣିଦେଲେ ନା ବାଇଗଣ ଭିତରେ ଲୁଣଟା ଭେଦିବ ଆଉ ଦହି ବାଇଗଣ ପାଇଁ ଆଉ ହେଲା। ଆଉ ଦହି ବାଇଗଣ ପାଇଁ କିଏ ମାନେ ହଳଦୀ ପକେଇକି ମଧ୍ୟ ଛାଣିକିରି କରନ୍ତି। ମୁଁ କିନ୍ତୁ ହଳଦୀ ପକାଏନି। କେଜଣ ହଳଦୀ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇକିରି ଯେମିତି ମୁଁ ଛାଣୁଛି ନା ସେମିତି ଛାଣିକି ମଧ୍ୟ ଦହି ବାଇଗଣ ହୁଏ। ଟିକେ ଦହି ବାଇଗଣ ମଧ୍ୟ ଫୁଟା ହବ, ମୁଁ ପରେ ଫୁଟଣ ତ ହବ କରିବି ମୁଁ। ଆଉ ଦହି ମାନେ ପୁରା ଫ୍ରେଶ୍ ଦହି ନେଇ ଭାବିକି କହିଥିଲି, ନେଇକିରି ପଳେଇ ଆସିଛନ୍ତି ପ୍ୟାକେଟ୍ ଦହିଟା। ଦହି ବାଇଗଣ ପାଇଁ ବେଶୀ ଖଟା ହେଲେ ନା ମୋତେ ଭଲ ଲାଗେନି। ଆମ ଘରେ ଖଟା ସମସ୍ତେ କମ୍ ଏକା ଖାଉ। ଦହି ଖାଇବାକୁ ଇଚ୍ଛା ହେଲା, ଦହି ରାଇତା ହଉ ନହେଲେ ଦହି ବାଇଗଣ ଏମିତି କ'ଣ ହେଲା, ଫ୍ରେଶ୍ ଦହି ଆସିବ ପୁରା ଠିକ୍ ଠିକ୍ ଦହି, ସେଇଟା ଖାଇବାକୁ ମାନେ ମଜା ଆସିଯିବ। ଆଉ ଦହି ବାଇଗଣ ପାଇଁ ଦହିଟା ମଧ୍ୟ ପୁରା ଠିକ୍ ଥିବା ଦରକାର। ପାଣିଆ ପାଣିଆ ଦହି ଥିବ ମଜା ଆସିବନି ଖାଇବା ପାଇଁ। ତ ବାଇଗଣ ଯାକୁ ଭଲ ଭାବରେ ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଫ୍ରାଏ କରିଦେଲି। ତ ଏଇଠି ବାଇଗଣ ଛାଣିଲା ଭିତରେ ମୋର ବାସନ୍ତୀ ପଲଉର ଦେଖନ୍ତୁ ପାଣି ପ୍ରାୟ ଶୁଖିଗଲାଣି। ଏବେ ଆକୁ ମୁଁ ଏଥିରେ ହିଁ ଦମ୍ ଦେଇଦେବି ପଲାଉଟା ନା। ତ କ'ଣ କରିବି, ଗ୍ୟାସ୍କୁ ସିମ୍ କରିଦେବି ଆଉ ଭଲ ଭାବରେ ରାଇସ୍ଟାକୁ ନା ପୁରା ଏମିତି ସ୍ପ୍ରେଡ୍ କରିଦେବି ଚାରିପଟେ, ତ ଇଭେନଲି ସେ ପୁରା କୁକ୍ ହେବ। ଏବେ ଆଉ ଲିଡ୍ ବନ୍ଦ କରିଦେବି। ଟିକେ ହେଭି ବାଲା ଏମିତି ଓସାରିଆ ବର୍ତ୍ତନ ନେବେ ନା, ତାହେଲେ ପଲାଉଟା ନା ବହୁତ ଭଲ ବନେ ମଧ୍ୟ। ଏ କଡ଼େଇର ଲିଙ୍କଟା ମଧ୍ୟ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣମାନଙ୍କୁ ଯାଉ ଯାଉ ପସନ୍ଦ, ସେମାନେ ଡାଇରେକ୍ଟ ମୋ ଲିଙ୍କକୁ ଯାଇକରି, ଆଉ ପ୍ରଡ଼କ୍ଟକୁ ବି ଟ୍ୟାଗ୍ କରିଦେବି, ପ୍ରଡ଼କ୍ଟକୁ ଲିଙ୍କକୁ ଯାଇକରି ଆପଣମାନେ ମଗେଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ଦହି ବାଇଗଣ, ତ ବାଇଗଣ ଛାଣିକିରି କାଟି ଦେଇଥିଲି। ଏବେ ଗୋଟେ ବାସନରେ ନେଇଗଲି ଦହି। ଦହିଟାକୁ ଟିକେ ଫେଣ୍ଟି ଦେବା। ଟିକେ ଫେଣ୍ଟି ଦେଲେ ନା ଦହିଟା ଟିକେ ଫ୍ଲପି ପଳେଇ ଆସେ, ଭଲ ଲାଗେ, ପୁରା କ୍ରିମି ଟେକ୍ସଚରର ପଳେଇ ଆସିବ ଦହିଟାକୁ। ଆଉ ଦହିରେ ଟିକେ ଲୁଣ ଆଉ ଟିକେ ସୁଗର ମୁଁ ଏଡ଼୍ କରିଦେବି, ଅଳ୍ପ ସୁଗର, ବାସ୍ ଗୋଟେ ହାଫ୍ ସ୍ପୁନ୍ ମଧ୍ୟ କମ୍ ସୁଗର ପକେଇବି। ତା ଆଗରୁ ମୁଁ ପକେଇଦେଲି ଛାଣିକି ରଖିଥିବା ବାଇଗଣ, ଛଣିକିରି କରିଦେଉଛି ହେଲା, ଛାଣିକି ରଖିଥିବା ବାଇଗଣ। ଆଉ ଲୁଣଟା ଟିକେ ପରେ ହିଁ ପକେଇବି। ଏବେଠୁ ପକେଇଦେଲେ ନା ଟିକେ କ'ଣ ଯେ ପାଣି ଅଂଶ ପଳେଇ ଆସିବ, ସେଥିପାଇଁ ଆଉ ଟିକେ ପରେ ଫୁଟଣ କରିବି, ତାପରେ ପକେଇଦେବି। ତ ଏଇଠି ପଞ୍ଚ ଫୁଟଣ ଆଉ ବେଶିକିରି ଟିକେ ଭୃସଙ୍ଗ ପତ୍ର ପଡ଼ିବ, କଞ୍ଚା ଲଙ୍କା ମଧ୍ୟ ପଡ଼ିବ, ଟିକେ କାଟିକିରି ପକେଇ ଦେଇଛି, ଆଉ ଶୁଖିଲା ଲଙ୍କା। ଏତିକି ଏକା ମୁଁ ଫୁଟଣ କରେ ଦହି ବାଇଗଣ ପାଇଁ। ଆଉ କିଏ କ'ଣ ଫୁଟଣ କରନ୍ତି ମୋତେ କହିବେ କମେଣ୍ଟ କରିକି ମଧ୍ୟ ଦହି ବାଇଗଣ ପାଇଁ। ଆଉ ବେଶୀ ଟିକେ ଭୃସଙ୍ଗ ପତ୍ର ନା ଭଲ ଲାଗେ ଦହି ବାଇଗଣଟା। ଆଉ ଦହି ବାଇଗଣଟା ନା ରେସିପିଟା ନା ଏତେ ବଢ଼ିଆ ଲାଗେ। ମୁଁ ମୋର ନନ୍ ଓଡ଼ିଆ ଫ୍ରେଣ୍ଡ ଯେଉଁମାନେ ବି ଆସନ୍ତି ନା, ମୁଁ ଦହି ବାଇଗଣ ବନାଏ ନା, ତାଙ୍କେ ଖାଇକି ପୁରା ଖୁସି ହେଇଯାଆନ୍ତି, ଆଉ କହିବାର କଥା ନାହିଁ ଆଉ ହେଲା। ମୋ ବହୁତ ଖୁସି ହେଇଯାଆନ୍ତି ଦହି ବାଇଗଣ ଖାଇକିରି। ଦହି ଭେଣ୍ଡି ମଧ୍ୟ ଆମର ଓଡ଼ିଆ ରେସିପି ନା, ଦହି ଭେଣ୍ଡି ମଧ୍ୟ କିଏ କିଏ ବନାଉଛନ୍ତି କହିବେ। ମୁଁ ମଧ୍ୟ ଦହି ଭେଣ୍ଡି ବହୁତ ଦିନ ହେଲା ବନେଇନି, କେତେବେଳେ ବନେଇବି। ଖରା ଦିନ ଆସିଲେ ସବୁ ଖାଇବାକୁ ଇଚ୍ଛା ହୁଏ, ଶୀତ ଦିନରେ ତ ଥଣ୍ଡା ପଡ଼େ, ତ ସେଥିପାଇଁ ଟିକେ କମ୍ ଏକା ଖିଆ ହୁଏ। ତ ଦେଖନ୍ତୁ, ପକେଇଦେଲି। ଆଉ ଟିକେ ପରେ ଯେମିତି କହିଲେ ଲୁଣ ଚିନି ପକେଇକିରି ମିକ୍ସ କରିକିରି ରଖିଦେବି। ଆଉ ହେଲା, ଏବେ ଖାଲି ଜଷ୍ଟ ଘୋଡ଼େଇକି ରଖିଦେଇଛି, ଫୁଟଣର ସ୍ମେଲଟା ପଳେଇବ ନା ସେଥିପାଇଁ। ଯେଉଁ ବି ଫୁଟଣ ହେଲା, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ତାର ସ୍ମେଲଟା ସେ ଭିତରେ ହିଁ ରହେ। ଏଠି ମୋର ପଲଉ ମଧ୍ୟ ଦେଖନ୍ତୁ ପୁରା ରେଡି, ପୁରା ଖିଲା ଖିଲା ଆମର ବାସନ୍ତୀ ପଲାଉ। ଏବେ ଭଲ ଭାବରେ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବି। ବାସ୍ ଟିକେ ତା ଆଗରୁ ନା ଟିକେ ଘାଣ୍ଟା ଘାଣ୍ଟି କରିଦେଉଛି ହାଲକା ହାଲକା ହାତରେ। ବେଶୀ ଜୋର ଲଗେଇ ମାନେ ସବୁ ରାଇସ୍ ଯାକ ସବୁ ଭାଙ୍ଗିଯିବ, ସେଥିପାଇଁ ଟିକେ ସ୍ପ୍ରେଡ୍ କରିଦେଇକିରି ତାପରେ ଘୋଡ଼େଇକି ରଖିଦେବା। ତ ବାସ୍ନା ହେଇକି ପୁରା ସେଟ୍ ବି ହେଇଯିବ ନା। ରୋଷେଇ କରିଲା ପରେ ମଧ୍ୟ କିଛି ସମୟ ଯାଇ ନା ସେଟ୍ ହେବାକୁ ଟାଇମ୍ ଲାଗେ ଖାଇବାଟା, ତ ସେଥିପାଇଁ ତା ଆଗରୁ ଲିଡ୍ ବନ୍ଦ କରି 8-10 ମିନିଟ୍ ରଖିଦେଲେ ଆହୁରି ବଢ଼ିଆ। ତ ତାପରେ ଲାଷ୍ଟକୁ ଦେଖନ୍ତୁ, ଦେଇଦେଲି ମୁଁ ଏଇଠି ଯେଉଁ ଫ୍ରାଇଡ୍ କରି ରଖିଥିଲି ଡ୍ରାଇ ଫ୍ରୁଟ୍ ସବୁ, କାଜୁ ଆଉ କିସମିସ୍। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ନା ବାସନ୍ତୀ ପୋଲାଉ ଗୁଡ଼ା, ଖାଇବା ପାଇଁ ମଧ୍ୟ ମସ୍ତ ଲାଗେ। ଟମାଟୋ ଖଟା ଥିଲେ ତ ନିଶ୍ଚୟ ଟ୍ରାଏ କରିବି। ଆଉ ବାସନ୍ତୀ ପଲଉ ଆଜି ବନେଇବାର ମେନ୍ କାରଣ ହେଲା ମଟନ୍। ମଟନ୍ କଷା ତୁଲେ ବାସନ୍ତୀ ପଲଉ ଖାଇବି ବୋଲି ମୋତେ କେବେଠୁ ପୁରା ଆଶା କରିଥିଲି। ଆଉ ବାସନ୍ତୀ ପଲଉଟା ବନାଏ ମୁଁ ପୂଜା ଦିନରେ, ତ ପୂଜା ଦିନ ତ ନନଭେଜ୍ ବନେଇବାର ନାହିଁ, ସେଥିପାଇଁ ନା। ଆଉ ସବୁଦିନେ କ'ଣ ଯେ କୋବି କଷା ହେଲା, ପୋଟଳ କଷା ହେଲା, ନହେଲେ ପନିର ଥିଲେ ଏମିତି ଏକା ଆମେ ଖାଉ ଟମାଟୋ ଖଟା ସହିତ। ଆଉ କିନ୍ତୁ ସବୁଦିନ ମନ ଥାଏ ନା ଆଉ ଥରେ ଦିନେ କେବେ ବନେଇବି ବାସନ୍ତୀ ପଲାଉ, ମାନେ ଚିକେନ କଷା ହଉ ନହେଲେ ମଟନ କଷା ହଉ, ତା ସହିତ ଖାଇବ। ଆକ୍ଚୁଆଲି ମଟନ କଷା ତୁଲେ ଚିକେନ କଷା, ମଟନ କଷା ହଉ, ଯୋଉଟା ମଧ୍ୟ ହଉ, ଆଉ ଟମାଟୋ ଖଟା, ବାସନ୍ତୀ ପଲାଉ, ବାସ୍ ଏତିକି ନେଇକିରି ଖାଇବେ ନା, ଉଫ୍ କି ଶାନ୍ତି ଲାଗିବ କହିବାକୁ ନାଇଁ, ବଢ଼ିଆ ଲାଗେ ହେଲା। ତ ସାଙ୍ଗ ଯେମିତି କହିଲା ମଟନ ନେଇକିରି ଆସିବ, ଆଉ ନହେଲେ ମୁଁ ତ ଘରେ ମଟନ ବନେଇଥାନ୍ତି ଏକା, ମୁଁ ପୁରା ରେଡ଼ି ହେଇକି। ସିଏ ଏକା କହିଲା ମୁଁ ନେଇକିରି ଆସିବି, ତୁ ବନାନା, କାରଣ ତା ହବି ବହୁତ ବଢ଼ିଆ ମଟନ ବନାନ୍ତି। ତ ଆକ୍ଚୁଆଲି ଭାଇ ବହୁତ ସୁଆଦ ମଟନ ବନେଇଥିଲେ। ମୁଁ ତ ଆଗକୁ ଆଗକୁ ସବୁ ଦେଖେଇବି ଆପଣମାନଙ୍କୁ କି ସୁଆ କି ଟେଷ୍ଟ, ପୁରା ମଜା ଆସିଯାଇଥିଲା ପୁରା ଲଞ୍ଚର। ତ ସେଥିପାଇଁ ଏକା ମୁଁ କହିଲି ହଉ ତୁ ତ ଆଣିବୁ ଆଉ ତାହେଲେ ତ ଆଉ ଡେରି କାହିଁକି, ବାସନ୍ତୀ ପଲଉଟା ତ ଆଜି ହବ ତାହେଲେ ନିଶ୍ଚୟ। ପୁରା ବଙ୍ଗାଳୀ ଖିଆ ଓଡ଼ିଆ ଘରେ ହଉଛି, କିନ୍ତୁ ବଙ୍ଗାଳୀ ଲଞ୍ଚ ପୁରା ହେଲା, ବଙ୍ଗାଳୀ ଟଚ୍ ବି ଓଡ଼ିଆ ବି ମୁଁ ବନେଇଛି ଆମର ଟମାଟୋ ଖଟାଟା ଆଉ କ'ଣ ଯେ ଦହି ବାଇଗଣଟା। ଆକ୍ଚୁଆଲି ଟମାଟୋ ଖଟା ମଧ୍ୟ ବଙ୍ଗାଳୀମାନେ ବନାନ୍ତି, ଆଉ କିନ୍ତୁ ଆମର ଓଡ଼ିଆ ଘର ଟମାଟୋ ଖଟା ଆଉ ଖାସ କରି ଦହି ବାଇଗଣଟା ହେଲା, ସେଇଟା ପାଇଁ ତାର ପୁରା ମଜା ଆସିଯାଇଥିଲା। ପୁରା ରେସିପି ଯାକ ନା ଦିନେ ଦିନେ ଦେଖିବେ ପୁରା ମ୍ୟାଚିଂ ହେଇଯାଇଥିବ, ଯୋଉ କୋଉଟାକୁ ମ୍ୟାଚ୍ କରି ଖାଇବାକୁ ନା ମଜା ଆସିଯିବ, ସେଇ ଟାଇପ୍ର ହେଇଯାଇଥିଲା। ତାପରେ ଏଇଠି ମୁଁ ବନଉଛି ପନିର ଖୁର୍ମାଟା। ପନିର ଖୁର୍ମା ପାଇଁ ତ ବାଟିବାକୁ ମସଲା ରେଡ଼ି କରିଦେଲି, ପୋସ୍ତ ଆଉ କାଜୁ ବତୁରେଇ ଦେଇଥିଲି, ତାପରେ ଟିକେ ବ୍ଲାକ୍ ପେପର ଆଉ କଞ୍ଚା ଲଙ୍କା ପକେଇକି ବାଟିଦେବି, କାରଣ ଏଥିରେ ତ କିଛି ବି ରେଡ୍ ଚିଲି ପାଉଡର ମୁଁ ୟୁଜ୍ କରିବିନି ନା, ହ୍ୱାଇଟ୍ ଖୁର୍ମାଟା ବନେଇବି, ସେଥିପାଇଁ ଟିକେ ରାଗ ଆସିବା ପାଇଁ, ହାଲକା ରାଗ ତ ଖାଆନ୍ତି ମା, ଏବେ ଯିଏ ବଙ୍ଗାଳୀ ସାଙ୍ଗ ଆସେ ତାଙ୍କେ ରାଗ ବିଲକୁଲ ବି ଖାଇପାରନ୍ତିନି, ଅଳ୍ପ ହାଲକା ହାଲକା ରାଗ ଖାଆନ୍ତି, ସେଥିପାଇଁ ମୁଁ ଚିଲି ଆଉ ବ୍ଲାକ୍ ପେପର କମ୍ କମ୍ ନେଇଛି, ତ ସେଥିପାଇଁ ମୁଁ ହ୍ୱାଇଟ୍ ଖୁର୍ମା ହିଁ ବନେଇଦେଲି। ତା ଅଦା ରସୁଣ ବଟା। ପନିର ପିଆଜ ଟିକେ, 2-3ଟା ପିଆଜ ଭଲ ଭାବରେ ପତଳା ପତଳା କାଟି ଦେଇଥିଲି। ଫ୍ରାଏ ହେଇସାରିଲା ପରେ ଗୋଟେ ଅଦା ରସୁଣ ଗୋଟେ 1.5 ସ୍ପୁନ୍ ପକାଇଦେଲି। ତାପରେ ଟିକେ ଅଦା ରସୁଣ ବଟାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେବା, ତାର ପୁରା ର ସ୍ମେଲ୍ ଗଲା ଯାଇ। କଞ୍ଚାଳିଆ ସ୍ମେଲ୍ ଯଦି ରହିଲା ମସଲାଟା, ତାହେଲେ ବିଲକୁଲ ତରକାରୀଟା ପୁରା କିରିକିରା ହେଇଯିବ, ପୁରା ଖାଇବାଟା ମଜା ଏକା ଆସିବନି। ଏକଦମ କ'ଣ ଯେ ଗୋଟେ ସ୍ମେଲ୍ ବାସିବ ପୁରା, ମାନେ ମସଲା ମସଲା ଗନ୍ଧ ହେବ। ଆଉ ଖାସ କରି ପନିର ତରକାରୀରେ ଅଳ୍ପ ମସଲା ପକାଇବେ ଆଉ ସବୁଦିନ ନା ମସଲାଟା ଭଲରେ କଷିଦେବେ, ତାହେଲେ ପନିର ତରକାରୀଟା ନା ଭଲ ଲାଗେ ଖାଇବା ପାଇଁ। ତାପରେ ବି ଦେଇଦେଲି କାଜୁ ପୋସ୍ତ ଯେଉଁ ବାଟିଥିଲି, କଞ୍ଚା ଲଙ୍କା ଆଉ ବ୍ଲାକ୍ ପେପର ପକେଇକି ସେଇଟାକୁ ମଧ୍ୟ ଭଲ ଭାବରେ ଟିକେ କଷିଦେବା। କଷି ସାରିଲା ପରେ ଏଥିରେ କସୁରୀ ମେଥି ତା ଆଗରୁ ଟିକେ ପକେଇ ଦେଉଛି ମୁଁ, କାରଣ ପନିର ପାଇଁ ତ କସୁରୀ ମେଥିଟା ନିହାତି ଦରକାର ହେଲା। ଏବେ ଦେଖନ୍ତୁ, ଭଲ ଭାବରେ କାଜୁ ବଟାଟା ମଧ୍ୟ ଟିକେ କଞ୍ଚାଳିଆ ସ୍ମେଲ୍ ରୁହେ ନା, ତ ସବୁ ବଟା ଯାକରେ ଯେଉଁ ବି ବଟା ମସଲା ପକଉଛେ ନା, ତାକୁ ଭଲ ଭାବରେ ନ କଷିଲେ ନା ତାର କ'ଣ ଯେ ମସଲାର ଆକ୍ଚୁଆଲି ଅଲଗା ପ୍ରକାର ବାସ୍ନାଟା ହବ ତରକାରୀଟା। ସେଥିପାଇଁକା ଭଲ ଭାବରେ ପେସେନ୍ସ ସହିତ କଷିବା। ଦେଖନ୍ତୁ କି ସୁନ୍ଦର ଭାବରେ ପୁରା କଷି ହେଇଗଲା। ତେଲ ଆଉ ମସଲା ପୁରା ଅଲଗା ହେଇଯିବାର ଅଛି। ତେଲ ପୁରା ଉପରକୁ ଟିକେ ପଳେଇ ଆସିଲା ଯାଇ ବୋଲେ ଜାଣିବେ ଯେ ମସଲାଟା କଷା ସରିଲା ବୋଲି। ତାପରେ ଏବେ ଯେଉଁ ସେ ଜାର୍ରେ, ଗ୍ରାଇଣ୍ଡର ଜାର୍ରେ ସବୁ ବାଟିକି ରଖିଥିଲି ନା, ଟିକେ ଲାଗିଥାଏ ନା, ସେଥିରେ ହିଁ ଅଳ୍ପ ଟିକେ ପାଣି ପକେଇକିରି ଗୋଳା ଗୋଳି କରିକିରି ଧୁଆ ଧୁଇ କରିକି ଦେଇଦେଲି। ଆଉ ଅଳ୍ପ ମୁଁ କ୍ଷୀର ହେଲେ ପକେଇ ଦେଇଛି ହେଲା। ତ ଏବେ ଏଥିରେ ପକେଇଦେଲି ମୁଁ କସୁରୀ ମେଥି। କସୁରୀ ମେଥି ପକେଇଲା ପରେ ଟିକେ ଗୋଳା ଗୋଳି କରିଦେବି। ତାପରେ ଏଥିରେ ମୁଁ କାଟିକି ଯେଉଁ ରଖିଥିଲି ପନିର ମଧ୍ୟ ସାଙ୍ଗେ ସାଙ୍ଗରେ ବି ପକେଇଦେବି। ପନିର ସହିତ ଏ ଯେଉଁ ଗ୍ରେଭିଟା ଭଲ ଭାବରେ ମିକ୍ସ ହେଇକିରି ସିଏ ଫୁଟିବ ପୁରା। ଆଉ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି, ଗୋଟେ 7-8 ମିନିଟ୍ ଫୁଟୁ। ଫୁଟିଲା ପରେ ଆମର ପନିର ଖୁର୍ମା ରେଡି। ଆଉ ଲୁଣ ତ ସ୍ୱାଦ ଅନୁସାରେ ଗଲା ପଡ଼ିବ, ଏଇଟା ଆଉ କହିବାର ଅଛି କି? ଆଉ ହେଲା କେତେବେଳେ କେମିତି କ'ଣ ନା ମୁଁ ଯେଉଁ ଏଡ଼ିଟିଂ କଲା ସିନା ମଝିରେ ମଝିରେ ଲୁଣ ପକେଇବାଟା କେତେବେଳେ କଟି ଯାଇଥାଏ, କେତେବେଳେ କୋଉଟା କଟି ଯାଇଥାଏ। ତ କେତେ ଜଣ ସାଙ୍ଗ ହେଲେ ମଝିରେ କମେଣ୍ଟ କରନ୍ତି, ଅଦା ରସୁଣ ବଟା ପକେଇଛ ନା ନାହିଁ, ଆଉ କ'ଣ ପକେଇଲ ବୋଲେ, କେତେବେଳେ କେମିତି ମିସ୍ ହେଇଯାଏ ହେଲା। ତ ଆଜି ବୋଧେ ସବୁ ଯାକ ଏଡ଼ିଟିଂ କଲା ଠିକ୍ ବୋଧେ ହେଇଛି ବୋଧେ। ତାପରେ ଲିଡ୍ ବନ୍ଦ କରିଦେବା, ଟିକେ ସମୟ ଯେମିତି କହିଲେ ଫୁଟିବାକୁ ଦେବା। ଗୋଟେ ଭଲ ଭାବରେ ବଏଲ୍ ଆସିଲା ପରେ ଟିକେ ସମୟ ରଖିକିରି ତାପରେ ପନିର କୁର୍ମା ଖାଇବା। ଆଉ ତ ସେ ଭିତରେ ଏ ମାନେ ପାମ୍ପଡ଼, ଓଡ଼ିଶାରୁ ଯେତେବେଳେ ପାମ୍ପଡ଼ ଆସିଛି, ପାମ୍ପଡ଼ ଟିକେ ନ କିଣି ଖାଇବାକୁ ଦେବା। ତ ଏ ପାମ୍ପଡ଼ଟା ନା ଛାଣା ପାମ୍ପଡ଼ଟା। ଓଡ଼ିଶା ଆମର ଯେଉଁ ବ୍ରହ୍ମପୁର ଦୁଇ ପ୍ରକାର ପାମ୍ପଡ଼ ଆସେ, ଗୋଟେ ହେଲା ପୋଡ଼ା ପାମ୍ପଡ଼, ଗୋଟେ ହେଲା ଛଣା ପାମ୍ପଡ଼। ଏ ଛଣା ପାମ୍ପଡ଼ଟା ନା ଏଇଟା କେବଳ ଛାଣି। ଆଉ ଗୋଟେ ଆସେ ପୋଡ଼ା ପାମ୍ପଡ଼ଟା, ସେଇଟା ପୋଡ଼ି ପାରିବେ ଆଉ ଛାଣି ପାରିବେ ମଧ୍ୟ। ସେ ପାମ୍ପଡ଼ ମୋତେ ଏଇ ପାମ୍ପଡ଼ ସେ ପାମ୍ପଡ଼ଟା ବେଶୀ ସ୍ୱାଦ ଲାଗେ। ତାକୁ ଛାଣିଲେ ମଧ୍ୟ ତାର ଗୋଟେ ଅଲଗା ପ୍ରକାର ସ୍ୱାଦ ଲାଗେ ଆଉ ସେ ଟିକେ ଅଧିକ ରାଗ ଥାଏ, ଏଇଟା ଟିକେ ରାଗ କମ୍ ଥାଏ। ଏ ପାମ୍ପଡ଼ ଝିଅକୁ ହେଲେ ବଡ଼ ପ୍ୟାକେଟ୍ ମୁଁ ଆଣିଥିଲି, ତ ଝିଅକୁ ହେଲେ ଏଥିରେ ଛାଣିକି ତାକୁ ଗୋଟେ ଡାବାରେ ଭର୍ତ୍ତି କରି ଦେଇ ଦେଇଥିଲି। ଆଉ ବାକି ଏ ପାମ୍ପଡ଼ ଯାକ ଭୋଜି ଭାତ ହେଲେ ନା ଭଲ ଦିଅନ୍ତି ଏଇଟା। ଆଜିକାଲି ତ ସାନ ସାନ ପାମ୍ପଡ଼ ଦଉଛନ୍ତି, ଆଜିକାଲି ବଡ଼ ପାମ୍ପଡ଼ ଦଉନାହାନ୍ତି ଏକା କୋଉ ଭୋଜିରେ ହେଲେ ମଧ୍ୟ ହେଲା। ଆମ ଭୋଜିରେ ହେଲେ ତ ସେମିତି ଏକା କରିଥିଲେ, ଆଉ ମୁଁ କାହାକୁ କହିବି? ଆଉ ହେଲା ମୁଁ କହିଲି, କିଶୋର ବାପ କଞ୍ଜୁସ, ସବୁ ତ କରୁଛୁ ଭୋଜି ବେଳକୁ ଆଗ ନା କେଡ଼େ ଏଡ଼େ ପାମ୍ପଡ଼ ଯାକ ଆସିବ ନା। ଏଇ ପାମ୍ପଡ଼ ଯାକ ପ୍ରାୟ ଭୋଜି ଜାଗାରେ ଦେଖିବା ନା, ଏ ପାମ୍ପଡ଼ ଦେଇଥିବେ। ଏବେ ଭୋଜି ଜାଗାରେ ପାମ୍ପଡ଼ ଯାକ ହେଲେ ସାନ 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 ସବୁ ହାର୍ଟ ଚିହ୍ନ ଯୋଉ ଛୋଟ ଛୋଟ ଯାକ ସେଟା ସବୁ ଦେଇ ଦଉଛନ୍ତି। ଆମ ଭୋଜି କଲେ ମଧ୍ୟ ସବୁ ଏପଟେ ତ ଗଲା ଇନ୍ତି ଏକା, ଏପଟେ ତ ଗଲା ପାମ୍ପଡ଼ ସେ ଯୋଉ ଚିପ୍ସ ଟାଇପର ଏକା କରିକି ଦିଅନ୍ତି। କିନ୍ତୁ ଓଡ଼ିଶାରେ ଆଉ ଏ ପାମ୍ପଡ଼ କୋଉ କୋଉ ଭୋଜିରେ ଦଉଥିବେ ପରା ହେଲା। କିନ୍ତୁ ଆମେ ପିଲା ହେଲା ଟାଇମରେ ବୋଇଲେ ଭାତ ଭାତ ସବୁ ଖାଇବୁ, ପାମ୍ପଡ଼ଟାକୁ ମୁଁ ସବୁଦିନ ହାତରେ ଧରି ଘରୁ ଧରି I, ଆହୁରି ଗୋଟେ ପାମ୍ପଡ଼ ଏକ୍ସଟ୍ରା ମାଗିକି ଧରି I ହେଲା। ଆଉ 2ଟା ପାମ୍ପଡ଼ ମିଳିଯିବ ମୋ ମନଟା ଯୋଉ ଖୁସି। ପିଲାଦିନେ କାହିଁକି ଯାଇ ପାମ୍ପଡ଼ ଖାଇବାକୁ ପୁରା ରଙ୍କ ପୁରୀ ଏକା ହେବାର, ଆଉ ପୁରା ଭୋଜି ଖାଇ ଦେଇଥି, କ୍ଷୀରି ହାପୁରି ଦେବି, ମାତ୍ର ପାମ୍ପଡ଼ 2ଟା ମୋ ହାତରେ ଏକା ଥିବ ସେମିତି ଏକା। ଘରକୁ ଆସିବି, ଘରକୁ ଆଇଲା ଯାଇ ପୁରା ସବୁ ସୋଫାରେ ବଇକି ଆରାମରେ ସେ ପାମ୍ପଡ଼ ଚୋବି ଚୋବି ଖାଇ। ମୋର ଗୋଟେ ଏଇଟା ଥିଆର, କୋଉଟେ ଭୋଜି ହଉଛି ପାମ୍ପଡ଼ ଯାକ ଧରି ଆଇବାକୁ ମତେ ବଡ ଖୁସି ଲାଗିବାର। ଆଉ ସେତେବେଳେ ଭୋଜି ଭାତରେ ତ ଏତେ ଆଇସ୍କ୍ରିମ କରିବାର କାହିଁ ହେବାର ଏକା ନାହିଁ। କୋଉ ସକାଳେ ସକାଳେ ବଡ ହେଲା ପରେ, କେତେ ବଡ ହେଲା ପରେ କୋଉଠି ଆଇସ୍କ୍ରିମ ହେବାର, ଆମେ ପିଲା ହେବା କଥା ମୁଁ କହୁଛି ହେଲା। ନହେଲେ ପାମ୍ପଡ଼ ଆଉ କ୍ଷୀରି ଏଇନା ହାତରେ ଧରିତି ପାମ୍ପଡ଼ ମୋର ମନେ ପଡୁଥାଏ। ମୁଁ କହିଲି ହିଁ କି ଲାଜ ଲାଗୁନଥିଲା କେଜାଣି ପାମ୍ପଡ଼ ମାଗିବାର, ଆଉ ଗୋଟେ ପାମ୍ପଡ଼ ଦିଅ ବୋଲି। ସେମିତି ଗୋଟେ ଗୋଟେ କଥା ମନେ ପଡୁଛି। ତ ଏ ପାମ୍ପଡ଼ଟା ମୁଁ ଯେବେ ଦେଖି ନା ମତେ ଭୋଜି କଥା ଏକା ମନେ ପଡେ। ମୋର ଦାବତ ବାଲା ଲଞ୍ଚ ବନେଇବା ସରିଲା, ବାସନ୍ତୀ ପଲାଉ, ପନିର ଖୁର୍ମା, ଟମାଟ ଖଟା, ଦହି ବାଇଗଣ, ପାମ୍ପଡ଼, ସାଲାଡ଼ ସବୁ। ମଟନ୍ ମଧ୍ୟ ଆଣିକି ରଖା ହେଇଗଲାଣି ଦେଖୁଛନ୍ତି, କାରଣ ମୋର ସାଙ୍ଗ ପଳେଇ ଆସିଲାଣି ହେଲା। ଏସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବ, ସାଙ୍ଗ ସହିତ ମିଶେଇବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then bye bye, lots of love, have a good day friends, love you all, take care.